ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ ସେ ଚିକେନ୍ କରିଟା। ସେଇଟା ହେଉଛି ଦେଶୀ କୁକୁଡ଼ା, ଚାଲନ୍ତୁ ଆମେ ତିଆରି କରିବା। ଏଇଟା ହେଉଛି ଭାଇରାଲ ଚିକେନ୍ କରି, ଖାଇଲେ ମାତ୍ର ବାରମ୍ବାର ତିଆରି କରିବା ପାଇଁ ବହୁତ ଇଚ୍ଛା ହେବ। ତ ଚାଲନ୍ତୁ ଡେରି ନ କରିକି ଚିକେନ୍ ପ୍ରୋସେସ୍ କରିବା। ତ ମୁଁ ପ୍ରଥମେ ଚିକେନ୍ ଗୁଡ଼ାକୁ ଭଲସେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଯେହେତୁକି ଏଇଟା ଦେଶୀ କୁକୁଡ଼ାଟା ତ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ ନା, ତ ସେଇଥିପାଇଁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏଇଗୁଡ଼ାକ ଭଲସେ ଆମେ ଧୋଇନେବା। ମୁଁ ଏହାକୁ ଭଲସେ ମୁଁ ଧୋଇ ନେଇଛି, ଚାଲନ୍ତୁ ତରକାରୀ ବସେଇବା। ତ ତରକାରୀ ବସେଇବା ପାଇଁ ମୁଁ ନେଇଯାଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ପକେଇ ନେବି ଗୋଟେ ବଡ଼ ଚାମୁଚରେ ଆମର 5 ଚାମଚ ଚାମୁଚ ତେଲ, ଏହାଦେହରେ ମୁଁ ପକେଇ ନେଇଛି। ସୋରିଷ ତେଲ ମନ କରିକି ପକେଇବେ। ତାପରେ ଆମର ଗୋଟେ ଗରମ ମସଲାରେ ମୁଁ ନେଇଯାଇଛି ଛୋଟିଆ ଖଣ୍ଡ ଡାଲଚିନି, 2 ଛୋଟ ଛୋଟ ଫୁଲ, ତାପରେ ଗୋଟେ ବିରିୟାନୀ ପତ୍ର, 1/2 ଚାମଚ ଖଣ୍ଡେ ଆମର ଜିରା ପକେଇକି ଏଗୁଡ଼ାକ ଭଲସେ ଆମେ ଭାଜି ନେବା। ବହୁତ ହି ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ତ ଜିରା ଗୁଡ଼ାକ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ ଜିରା ଗୁଡ଼ାକ ଫୁଟିଗଲାଣି। ଏବେ ପକେଇ ନେଇଛି ପକେଇଦେବା ସେଇଥିରେ କିଛି ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଯାଇଛି 3 ଖଣ୍ଡେ, ଆପଣମାନେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ତାପରେ ମୁଁ ଏଗୁଡ଼ାକୁ ଭଲସେ ଭାଜି ନେବା, ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭଲସେ ଭାଜି ନେବା। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ ପିଆଜ ଗୁଡ଼ାକ ଭଲସେ ଆମର ଭାଜି ହୋଇଗଲାଣି, ଦେଖିଲେ ନା ଗୋଲ୍ଡେନ୍ କଲର୍ ପିଆଜ ଗୁଡ଼ାକ ସବୁ ଭାଜି ହୋଇଗଲାଣି। ତ ଆଧିରେ ଆମେ ପକେଇ ନେବା ଗୋଟେ 2 ଚାମଚ କି 3 ଚାମଚ ଖଣ୍ଡେ ଆମର ବଡ଼ ସ୍ପୁନ୍ରେ ଅଦା ରସୁଣ ପେଷ୍ଟ, ଆପଣମାନେ ଅଦା ରସୁଣ ପେଷ୍ଟ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଏଇଠି 3 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ନେଇଯାଇଛି। ୟାକୁ ଭଲସେ ମସଲାଟା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲସେ ୟାକୁ କଷି ନେବା। ତ ମୁଁ ଗରମ ମସଲାରେ ନେଇଯାଇଛି 1/2 ଟିସ୍ପୁନ୍ ଆମର ଲୁଣ, ତାପରେ ଆମର 1/2 ଟିସ୍ପୁନ୍ ଖଣ୍ଡେ ଧନିଆ ପାଉଡ଼ର, 1/2 ଟିସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ 1/2 ଟିସ୍ପୁନ୍ ଆମର ହଳଦୀ ଗୁଣ୍ଡ, ତାପରେ ନେଇଯାଇଛି ଚିକେନ୍ ମସଲା 1/2 ଟିସ୍ପୁନ୍। ତ ଏଗୁଡ଼ାକ ଭଲସେ ଭାଜି ହୋଇଗଲାଣି, ଦେଖିପାରୁଥିବେ ଏହାର ତେଲ ଛାଡ଼ିଗଲାଣି, ମସଲାଟା ପୁରା କଷି ହୋଇଗଲାଣି। ତାପରେ ଆଗରୁ ଯେଉଁ ମୁଁ ମସଲା ଗୁଡ଼ାକ ସବୁ ରଖିଥିଲି ନା, ଧନିଆ ପାଉଡ଼ର, ଲୁଣ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ପାଉଡ଼ର, ଏଇଠି ଆମେ ପକେଇ ନେବା। ତ ଆପଣ ଲୁଣ ସ୍ୱାଦ ଅନୁସାରେ ପକେଇ ପାରିବେ। ତ ଏଗୁଡ଼ାକ ଶୁଖା ମସଲା ସବୁ ପକେଇ ସାରିଲା ପରେ ଆଧିରେ ଟିକିଏ ନାକୁ ପାଣି ପକେଇଦେବା, ଯେହେତୁକି ମସଲାଟା ଶୀଘ୍ର କଷି ହୋଇଯିବ, ତାପରେ କଞ୍ଚା ସ୍ମେଲ୍ ରହିବନି। ତ ସେଇଥିପାଇଁ ଅଳ୍ପ ଟିକିଏ ନାକୁ ପାଣି ଏଇଥିରେ ଆମେ ପକେଇ ନେବା। ତ ପକେଇଦେଲେ ମୁଁ ପାଣି ପକେଇ ନେଇଛି, ମସଲାଟାକୁ ଏହାକୁ ଭଲସେ ଆମେ କଷି ନେବା। ମସଲାଟା 5 ମିନିଟ୍ରେ କଷି ହୋଇଯିବ, ବେଶୀ ଟାଇମ୍ ଲାଗିବନି। ତାପରେ ମସଲାଟା କଷି ହୋଇଯାଇଛି, ଦେଖିପାରୁଥିବେ ତେଲ ସବୁ ଛାଡ଼ିଗଲାଣି, ମାନେ ମସଲାଟା ପୁରା କଷି ହୋଇଗଲାଣି, ଦେଖିଲେ ନା ଏମିତି ପୁରା କଡ଼ାକଡ଼ି ପୁରା ଆକୁ କଷି ନେବେ। ତାପରେ ଟମାଟୋର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ତ ମୁଁ ଆଧିରେ 1/2 ଟିସ୍ପୁନ୍ ଖଣ୍ଡେ ଆମର କସ୍ତୁରୀ ମେଥି ମୁଁ ପକେଇ ନେଇଛି, ଆପଣମାନଙ୍କ ପାଖରେ ଥିଲେ ପକେଇବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଛୋଟ ଛୋଟ କଣ୍ଡେ, ଛୋଟ ଛୋଟ 2ଟା ମୁଁ ଟମାଟୋ, ୟାକୁ ମୁଁ କାଟିକି ନେଇଯାଇଛି। ଏଗୁଡ଼ାକ ପକେଇକି ଆମେ ଭଲସେ ମସଲାଟାକୁ କଷି ନେବା। ତ ଟମାଟୋର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ, ଫେଭରେଟ୍ ଥିଲେ ପକେଇବେ, ଇଚ୍ଛା ନାହିଁ ତ ସ୍କିପ୍ ବି କରିପାରିବେ। ମସଲାଟାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ମସଲାଟା ପୁରା କଷି ହୋଇଗଲାଣି, ତେଲଟା ପୁରା ଛାଡ଼ିଗଲାଣି, ଟମାଟର ଗୁଡ଼ାକ ସବୁ ସିଝିଗଲାଣି, ଦେଖିଲେ ନା ଏମିତି ଆକୁ କଷି ନେବେ। ଏଇ ତରକାରୀଟା ବହୁତ ହି ବଢ଼ିଆ ଲାଗିବ, ରୁଟି, ପରଟା, ଭାତରେ, ଦୋସାରେ ବହୁତ ଟେଷ୍ଟ ଲାଗିବ। ତ ମସଲାଟା ଆଉ ଥରେ ଟିକେ ନାକୁ କଷି ନେବା, ଦେଖିଲେ ନା ମସଲାଟା ପୁରା ଭଲସେ ଆକୁ କଷି ନେବେ। ତାପରେ ମୁଁ ଯେଉଁ ଆଗରୁ ଯେଉଁ ଧୋଇକି ରଖିଥିଲି ଚିକେନ୍ଟା, ଦେଶୀ ଚିକେନ୍ଟା, ସେଇଟା ଆଧିରେ ଆମେ ପକେଇ ନେବା। ପକେଇକି ଭଲସେ ଗୋଟେ 5ରୁ 10 ମିନିଟ୍ ଆକୁ ଭଲସେ ଆମେ ସ୍ଲୋ ମିଡ଼ିୟମ୍ରେ ଆକୁ କଷିବା, କାରଣ ଏଇଟାକୁ ଯେହେତୁକି ସିଟି ଦିଆହେବ ତ ସେଇଥିପାଇଁ ଆପଣମାନେ ଟିକିଏ ଦେଖିକି କଷିବେ। ତ ମୁଁ ଆକୁ ଗୋଟେ 10 ମିନିଟ୍ ଆକୁ ଭଲସେ ମୁଁ କଷି ନେବି। ସାଙ୍ଗମାନେ ଯଦି ଟିକିଏ ହେଲେ ବି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା, ଜମା ବି ଭୁଲିବେନି। ଯଦି ନୂଆ କରିକି ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଯଦି ଟିକିଏ ବି ମୋ ଭିଡ଼ିଓ ଟିକିଏ ହେଲେ ବି ଯଦି ଭଲ ଲାଗିଥାଏ ତ ଯିବା ପୂର୍ବରୁ ଗୋଟେ ଲାଇକ୍ ଦେଇଦେଇକି ଯିବେ। ତାପରେ ଦେଖିପାରୁଥିବେ ଚିକେନ୍ଟା ପୁରା କଷି ହୋଇଗଲାଣି, ଦେଖିଲେ ନା ଚିକେନ୍ଟା ପୁରା କଷି ହୋଇଗଲାଣି, ୟାକୁ ଭଲସେ ମୁଁ କଷି ନେଇଛି। ତାପରେ 10 ମିନିଟ୍ ଖଣ୍ଡେ ଚିକେନ୍ ମୁଁ କଷି ସାରିଛି। ତାପରେ ଆଧିରେ ଆଳୁ ପକେଇ ନେବା, ମୁଁ କଞ୍ଚା ଆଳୁ ଏଇଠି ନେଇଛି, ଆପଣମାନେ ଚାହିଁଲେ ଭାଜିକି ବି ନେଇପାରିବେ, କାରଣ ଏଇଟା ଦେଶୀ କୁକୁଡ଼ା, ଭାଜିଦେଲେ କ'ଣ ଆଳୁଗୁଡ଼ା ସବୁ ମିଳିଯିବ ନା, ତ ସେଇଥିପାଇଁ ମୁଁ କଞ୍ଚାରେ ନେଇଯାଇଛି। ତ ଆଳୁ ପକେଇ ସାରିଲା ପରେ ଗୋଟେ 10 ମିନିଟ୍ ଆଉ ଥରେ ଟିକେ ନାକୁ କଷି ନେବା। ତ ଦେଖିପାରୁଥିବେ ଭଲସେ 10 ମିନିଟ୍ ହୋଇଗଲାଣି, ଆଳୁଗୁଡ଼ାକ ଭଲସେ ମୁଁ କଷି ସାରିଲିଣି, ଦେଖିଲେ ନା ଏମିତି ଏଗୁଡ଼ାକ ଭଲସେ କଷି ନେବେ। ଏଇଟା ଭାତ, ରୁଟି, ପରଟାରେ ସବୁଥିରେ ପୁରା ଜମିଯିବ, ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ତ
तो चिकेनटा तो कषि हो गला या दिहे मुझे पकई नेबी अल्प टिके गरम पा जी चाहिए से झोल जी रखापी चाहूल से झोल आपखिपारे तो मुझे यूज करुच्ची गरम पा गरम पा भल फुटिजर शीघ्र शीघ्र भी टेस्टा भी बहुत बढ़िया आसो गरम पा पकईले मुझे गरम पा मुझे नहीं जाऊँगी मत झोल टे अधिक दरकार से अधिक टे पा नौ आपण मैंने झोलर क्वांटीटी कम बेसी करें पानी पके सल्ला परे आकु भल्ला से गोले ही नबा गोले ही की आकु सिटी दुईटा रु तीनटा सिटी आसला पर्यंत आकु सिटी दे दबा तो कुकुडा रा को देखि के आपण माने सिटी देबे जदी कसी कुकुडाटा हेथबो तो माने जल्दी सिजि जिवो जदी हमर देसी कुकुडा त एक रे सिजेनी तो देखि के टिके सिजेइबे तो देखंतु मु दुईटा सिटी दे दैछि दुईटा सिटी रे ही मो चिकन डा पूरा सिजि गलाणी आलू सब सिजि गलाणी या धीरे मु पके नेबे हमर धनिया पत्र किछि कटा हेथबा धनिया पत्र आधेरे पके नबा तापर पकई नवा अल्प टिके आमर चिकेन मसलाटा टिके आधेरे में पकई नवा देखो चिकेन मसला अल्प टिके हाफ टी स्पून खंडे चिकेन मसला पकई नवा तापर भल से आपको गोल नवा तो देखंतु फ्रेंड्स मो चिकेन कसा मो चिकेन झोल पूरा हो गला पूरा भाइराल चिकेन करी मोर पूरा रेडी गला जदि भल लगे तो नियाती थरे ट्राई करंतु एटा देसी कुकुड़ा ही नाई जदि ब्रॉयलर कुकुड़ा भी ए स्टाइल रे जदि करंती तो बहुत बढ़िया लगे तो आशा करूँ वीडियोटा बहुत भल लगे भल लगी नियाती थरे ट्राई करंतु जदि मो यूट्यूब चैनल रु जदि देखु थांती जदि नुआ कर देखु थांती तो प्लीज चैनल टी सब्सक्राइब करिने बे पाखरे थिबा बेल आइकन टी क्लिक करिने बे रहूची आउ थरे देखा गोटे फ्रेश वीडियो।